ହାଇ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ତ ଆଜିର ବ୍ରେକଫାଷ୍ଟରେ ମୋର ଅଛି ଦୋସା, ଚଟନି ଆଉ ତା ସହିତ ସାମ୍ବର। ଦିଦି ଗରମା ଗରମ ଦୋସା ବନେଇକି ଦେଉଛନ୍ତି ଆଉ ମୁଁ ଏପଟେ ଖାଉଛି। ଖାଇସାରିବା ପରେ ମୁଁ ବନେଇଥିଲି ରିଆନ୍ ପାଇଁ ଛତୁଆ। 2 ଦିନ ହେଲା ରିଆନ୍ର ଛତୁଆ ସରିଯାଇଥିଲା। ମୁଁ ତାକୁ ଆଉଟ୍ ସାଇଡ୍ ସାରିଲାକି ହିଁ ଖାଇବାକୁ ଦେଉଥିଲି, ଯୋଉଟାକି ବିଲକୁଲ ବି ସେଫ୍ ନୁହଁ ବେବି ପାଇଁ। ମୁଁ ଏଠି ନେଇଛି ଛତୁଆ ପାଇଁ ଚୁଡ଼ା, ଓଟ୍ସ, ଭୁଇଁ ଚଣା, ଫୁଟିଲା ଚଣା ଆଉ ଡ୍ରାଏ ଫ୍ରୁଟ୍ସରେ ମଖାନା, ବାଦାମ ଆଉ କାଜୁ। ତାକୁ ମୁଁ ଭଲସେ ସବୁତକ ଭାଜିକି ବାହାର କରିଦେଇଛି। ତାପରେ ମୁଁ ମିକ୍ସରରେ ଗ୍ରାଇଣ୍ଡର କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ହୋମମେଡ୍ ଛତୁଆ ରିଆନ୍ ପାଇଁ। ଆପଣମାନେ ବି ନିଜ ବେବି ପାଇଁ ସେରେଲାକ୍ ନ ଦେଇକି ଏମିତି ଘରେ ଛତୁଆ ବନେଇକି ଦିଅନ୍ତୁ, ବେବି ପାଇଁ ବହୁତ ଭଲ। ତାପରେ ଆମର ଲଞ୍ଚରେ ଥିଲା ଶୁଦ୍ଧ ଖାନା, ବିନା ପିଆଜ ରସୁଣରେ ଆଳୁ ମଟର କଟି ପୋଟଳ ତରକାରୀ, ତା ସହିତ ଟିକେ ପାମ୍ପଡ଼। ଦେନ୍ ସନ୍ଧ୍ୟାରେ ଜିଜୁ ବହୁତ ବଡ଼ ପଣସ ଆଣିଥିଲେ। ଏତେ ସବୁ ପଣସରୁ ମୁଁ ଅଧା ଖାଇଥିଲି ଆଉ ଦିଦି ପାଇଁ ବି ରଖିଦେଇଥିଲି। ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍